ଏଠି ସରିଗଲା ରଜ। ଆଉ ଯିଏ ଯୁଆଡ଼ୁ ଆସିଥିଲେ ସେ ପୁଣି ପଳେଇଲେ। ମୋ ଭାଇ, ସାନ ଭାଇ ଭୁବନେଶ୍ୱର ପଳେଇବ, ତାର କଲେଜ ବି ଖୋଲିଗଲାଣି, ତ ତାକୁ ଟିକେ ମୁଁ ନେଇଯାଉଛି ଷ୍ଟେସନ ଛାଡ଼ିବାକୁ। ତ ଆମ ଘରରୁ ଏଇଟା ପାଖରେ ଷ୍ଟେସନଟି, ଯେଉଁଠିକି ଖାଲି ଲୋକାଲ୍ ଟ୍ରେନ୍ ହିଁ ରହେ। ଆଉ ସେ ଲୋକାଲ୍ ଟ୍ରେନ୍ରେ ପଳେଇବ, 6ଟାରେ ଅଛି, ଦେଇକି 10ଟାରେ ପହଞ୍ଚିଯିବ। ତ ଆମେ ଆସିକି ଷ୍ଟେସନ ପାଖାପାଖି ହେଇଗଲୁ। ତାପରେ ଆମେ ଆସିକି ଏଠି ପହଞ୍ଚିଲୁ ଷ୍ଟେସନ ପାଖରେ। ଆଉ ଏଠି ବାପା ଥିଲେ, ତ ମୁଁ ଛାଡ଼ିଦେଲି। ଆଉ ବାପା ମୋତେ କହିଲେ ପଳେଇବା ପାଇଁ, ମୁଁ ପଳେଇ ଆସିଲି। ଆଉ ବାପା ତାକୁ ଟ୍ରେନରେ ଚଢ଼େଇକି ଆସିବେ, ତ ମୁଁ ତ ପଳେଇ ଆସିଥିଲି। ତା ପରଦିନ ସକାଳୁ ମୋର ଯିବାର ଥିଲା। ତ ଏଠି ସକାଳୁ ମୋ ଭଉଣୀ ଗେଟ୍ ଖୋଲି ପୁରା ବିଦା କରିଦେଉଛି ମୋତେ। ପୁଣି କହୁଛି, ଏମିତି ଯିବା ଆସିବା ତ ସବୁବେଳେ ରହିବ। ଆସିଲା ବେଳେ ବହୁତ ଖୁସି ଲାଗେ କି ମୁଁ ଘରକୁ ଯାଉଛି ବୋଲି। ପୁଣି ଏଠୁ ଯେତେବେଳେ ଘରୁ ବିଦାୟ ନିଏ, କଷ୍ଟ ତ ହୁଏ, କିନ୍ତୁ କର୍ମକ୍ଷେତ୍ରକୁ ତ ଯିବାକୁ ପଡ଼ିବ। ସେଥିପାଇଁ ମାଇଣ୍ଡ ସେଟ୍ କରିବାକୁ ପଡ଼େ କି ହଁ, ମୋତେ ପୁଣି ଥରେ ଯିବାକୁ ପଡ଼ିବ, ହଁ ଚାଲ ଯିବା। ତ ଏଇଠି ମୁଁ ପଳେଇଥିଲି ଆଉ ଯାଇକି ନୀଳଗିରିରୁ କିଛି ପରିବା କିଣିନେବି। କିଛି ତ ପରିବା ନଥିଲା, ତ ଏଇଠୁ ମୁଁ ପୋଟଳ, ଭେଣ୍ଡି, କାକୁଡ଼ି ଏମିତି କିଛି ପରିବା କିଣିନେଇଥିଲି। ଆଉ ଟମାଟୋ ବି ଏଇଠି କିଣିଦେଇଥିଲି। କିଣି ସାରିଲା ପରେ ଏଇଠି ମୁଁ ଟିକେ ଫଳ କିଣିନେବି। ଏଇଠି ଫଳରେ ଆପୁଲ ନେଇଥିଲି କେଜି, ଆଉ ଏଇ ବଡ଼ ଅଙ୍ଗୁର ନେଇଥିଲି, ଆଉ ପିଓର 2ଟା ନେଇଥିଲି। 350 ଟଙ୍କା ଥିଲା, ସେଥିପାଇଁ 2ଟା ମୁଁ ଏଠୁ ନେଇଥିଲି। ତାପରେ ଏତେ ଯେଉଁ ନିଦ ଲାଗୁଥିଲା ମୋତେ ଯେ କହିବାକୁ ନାହିଁ। ତ ଏଇଠି ଆସିକି ପହଞ୍ଚିଲି, ମୋତେ ଏଠି ମୟୂରଭଞ୍ଜ ସ୍ୱାଗତ ଜଣାଇଲା। ମୋତେ ତ ଇଚ୍ଛା ହେଉଥିଲା ଟେକ୍ ଟେକ୍ ନେଇଯାଆନ୍ତା ସ୍ୱାଗତ ଜଣେଇକି। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଏଠି ମୋର କ୍ୱାର୍ଟରରେ। ତ ଏମିତି ଥିଲା ଆଜିର ଦିନଟି। ଜୟ ଶ୍ରୀକୃଷ୍ଣ।